ସାଙ୍ଗମାନେ, ଆଜି ଟିକେ ମୋର ମମିକି ନେଇକି ମେଡ଼ିକାଲ ଯିବାର ଥିଲା। ତ ମୁଁ ସକାଳୁ ଉଠି ମୋ କାମ ସାରି ଗାଧେଇ ପାଧେଇ ଚଉରାରେ ଟିକେ ପାଣି ଦେଇଦେଲି। ତାପରେ ମୁଣ୍ଡିଆ ମାରି ବସିଗଲି ଚାହା କରିବା ପାଇଁ। ଘରେ ଆମର ସମସ୍ତଙ୍କର ସକାଳ ହେଲେ ଟିକେ ଚାହା ଦରକାର। ତ ମୁଁ ଚାହା କରି ବାପା ବୋଉଙ୍କୁ ଦେଇଦେଇ ବସିଗଲି ସେଇଠି ଦୁଇଟା ରୁଟି କରିବି ବୋଲି, କାହିଁକିନା ରୁଟି ଦୁଇଟା କରିଦେଇକିରି ମମିକି ନେଇକି ମେଡ଼ିକାଲ ଯିବି। ତ ମୁଁ ସେଇଠି ରୁଟି କାମ ସାରିଦେଇ ବୋଉଙ୍କୁ ଖାଇବାକୁ ଦେଇଦେଲି। ଦେଇ ସାରିଲା ପରେ ବାହାରି ଗଲି ତାକୁ ନେଇ ମେଡ଼ିକାଲ। ତ ମେଡ଼ିକାଲରେ ଏବେ ଏତେ ଭିଡ଼ ରହୁଛି, ସେଠି ଯାଇ ଲାଇନ୍ରେ ଠିଆ ହେଇ ଟିକେଟ୍ କରିବାକୁ ପଡ଼ିଲା। ତ ମୁଁ ତାକୁ ଟିକେଟ୍ କରିସାରିଲା ପରେ ତାର ଗୋଟେ ବ୍ଲଡ଼ ଟେଷ୍ଟ କରିବାର ଥିଲା। ତ ମୁଁ ତାକୁ ଆଗ ନେଇକି ବ୍ଲଡ଼ଟା ଦେଇଦେଲି। ସେ କହିଲେ ବ୍ଲଡ଼ ରିପୋର୍ଟ ଆସିବ ଯାଇକି 2ଟା ବେଳକୁ। ତ କ'ଣ କରିବା ଏତେ ସମୟ? ସେ କହିଲା, "ମୋତେ ଟିକେ ବ୍ୟସ୍ତିଆ ଲାଗୁଛି।" ମୁଁ କହିଲି, "ହଁ, ମୁଁ ବସୁଛି, ତୁ ଟିକେ ଶୋଇପଡ଼।" ତ ସେ ଟିକେ ମୋ ପରେ ମୁଣ୍ଡ ଦେଇ ଶୋଇପଡ଼ିଲା। ତାପରେ 2ଟା ବାଜିଗଲା ସେଇଠି ବସି ବସି। ତ ମୁଁ ଗଲି ରିପୋର୍ଟ ଆଣିବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ରିପୋର୍ଟ ନେଇ ଆସିଲା ପରେ ଆମେ ଗଲୁ ଡକ୍ଟରକୁ ଦେଖେଇବା ପାଇଁ। ତ ସେଠି ଯାଇ ଡକ୍ଟରଙ୍କୁ ଟିକେ ଦେଖେଇଦେଲୁ। ଡକ୍ଟରକୁ ଦେଖେଇ ସାରିଲା ପରେ ଆସିଲୁ ମେଡ଼ିସିନ ନେବା ପାଇଁ। ମେଡ଼ିସିନ ଦୋକାନରେ ପ୍ରବଳ ଭିଡ଼। ତ ସାର୍ ମେଡ଼ିସିନ ଦେଇଦେଲେ। ଆମେ ଏବେ ଆଣିକି ଘରକୁ ପଳେଇ ଆସିଲୁ ମେଡ଼ିସିନ।